ରାତିରେ ଶୋଇବା ପୂର୍ବରେ ଗୁଜୁରାତିର ଖାର ଗରମ ପାଣି ପିଇବା ମିଳିଥାଏ ଏହି ଚମତ୍କାର ଲାଭ। ଗୁଜୁରାତି ଦେଖିବାକୁ ଯେମିତି ଛୋଟ ହୋଇଥାଏ ତା ଗୁଣରେ ସେ ସେମିତି ବଡ଼ ମଧ୍ୟ ହୋଇଥାଏ। ଆଜି ଆମେ କଥା ହେବା କି ଶୋଇବା ପୂର୍ବରେ ଗୋଟିଏ ଗୁଜୁରାତି ଖାଇ ଗରମ ପାଣି ପିଇଲେ କଣ କଣ ଚମତ୍କାର ଲାଭ ମିଳିଥାଏ। ଏହାର ଗୁଣକୁ ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଚାଲନ୍ତୁ ଜାଣିବା ଶୋଇବା ପୂର୍ବରୁ ଗୁଜୁରାତିର ଖାଇ ଗରମ ପାଣି ପିଇଲେ କଣ କଣ ଲାଭ ମିଳିଥାଏ। ଗୁଜୁରାତିକୁ ଆପଣ ଭଲ ଭାବେ ଜାଣିଥିବେ କାରଣ ଏହି ପ୍ରତ୍ୟେକ ଘରେ ବ୍ୟବହୃତ ହୁଏ। ଏହାକୁ ଘରେ ଚା କରିବା ପାଇଁ ମସଲା ବ୍ୟବହାର କରିଥାଏ। ଆଜି ଆମେ କଥା ହେବା କି ଶୋଇବା ପୂର୍ବରୁ ଗୋଟିଏ ଗୁଜୁରାତି ଖାଇ ଗରମ ପାଣି ପିଇଲେ କଣ ଚମତ୍କାର ଲାଭ ମିଳିଥାଏ ଓ ଏହାର ବ୍ୟବହାର ସମୟରେ ଆମକୁ କେଉଁ କେଉଁ କଥାରେ ଧ୍ୟାନ ରଖିବାକୁ ପଡ଼େ। କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ। ଯଦି ଆପଣଙ୍କ ପ୍ରତ୍ୟେକ ଶୋଇବା ପୂର୍ବରୁ ଗୋଟିଏ ଗୁଜୁରାତିର ଖାର ଗରମ ପାଣି ପିଇବା ତେବେ ଆମର କୋଷ୍ଠକାଠିନ୍ୟ ରୋଗ ରହିବ ନାହିଁ। ଏହା ଦ୍ୱାରା ଆମକୁ ପ୍ରାଚୀନ ଶକ୍ତି ଠିକ୍ ସମୟରେ ଓ ଏହା କାରଣ ଆମକୁ ଯେତେ ପୁରୁଣା କୋଷ୍ଠକାଠିନ୍ୟ ରୋଗ ଥିଲେ ମଧ୍ୟ ତାହା ଭଲ ହୋଇଯିବ। ମୁଖ ବ୍ରଣ ଭଲ ହୋଇଯିବ। ମୁଖ ବ୍ରଣ ପାଇଁ ପ୍ରାୟ ସମସ୍ତେ ଚିନ୍ତିତ ଥାନ୍ତି। ଯଦି ଆପଣଙ୍କ ସେମିତି ଭିତରେ ଜଣେ ତେବେ ଆପଣ ରାତିରେ ଶୋଇବା ପୂର୍ବରୁ ଗୋଟିଏ ଗୁଜୁରାତି ଖାଇ ଗରମ ପାଣି ପିଇଲେ ଚମତ୍କାର ଲାଭ ହୋଇଯିବ। ଯଦି ଆପଣଙ୍କ ବି ନିଜ ମୁହଁରେ ବ୍ରଣ ଭଲ କରିବାକୁ ଚାହୁଁନାହାନ୍ତି ତେବେ ଏହି ପ୍ରୟାସ ଅବଶ୍ୟ କରନ୍ତୁ। ବାଲ ଝାଡ଼ିବାର କମ୍ କରି ନୂଆ ବାଲ ଉଠିବା। ଯାହା ବାଲ ଝଡ଼ିଥାଏ ସେମାନେ ବହୁତ ପ୍ରକାର ଫେସ୍ କ୍ରିମ୍ ବ୍ୟବହାର କରି ଚିନ୍ତିତ ରୁହନ୍ତି। ଏମିତି ରାତିରେ ଶୋଇବା ପୂର୍ବରେ ଗୋଟିଏ ଗୁଜୁରାତି ଖାଇ ଗରମ ପାଣି ପିଇଲେ ବାଲ ଝଡ଼ିବା ବନ୍ଦ ହୋଇଯିବ ଓ କିଛି ଦିନ ଏହା ବ୍ୟବହାର କଲା ପରେ ନୂଆ ବାଲ ଉଠିଯିବ। ଓଜନ କମାଇବା। ବହୁତ ଲୋକ ନିଜ ମୋଟା ଶରୀର ଚିନ୍ତିତ ହୋଇ ବହୁତ ପ୍ରକାର ଉପାୟରେ ଆପଣ ଖାଇଥାନ୍ତି, ଡାଇବେଟିସ୍ କରିଥାନ୍ତି, ଜିମ୍ ଯାଇଥାନ୍ତି କିନ୍ତୁ ଶେଷରେ କିଛି ଲାଭ ମିଳେ ନାହିଁ। ତେବେ ସେହି ଲୋକମାନଙ୍କ ପାଇଁ ଏହି ଉପାୟ ରାମବାଣୀ ପରି କାମ କରିଥିବା ଓଜନ କମାଇବା। ଯଦି ଆପଣ ବି ସେମାନଙ୍କ ଭିତରେ ଜଣେ ଚାହୁଁଛନ୍ତି ପାତଳା ଓ ସୁନ୍ଦର ଶାରୀରିକ ତେବେ ରାତିରେ ଶୋଇବା ପୂର୍ବରୁ ଗୋଟିଏ ଗୁଜୁରାତି ଖାଇ ଗରମ ପାଣି ପିଇଲେ ଆପଣ ନିଶ୍ଚୟ ଏଥିରେ ଲାଭ ମିଳିବ। ପୁରୁଷତ୍ୱ ବଢ଼ାଇବା ପାଇଁ। ଆଜି ଆପଣଙ୍କ ବିଜି ଲାଇଫ୍ ଷ୍ଟାଇଲ୍ ଓ ଟ୍ରିପ୍ସ ସଭା ନିଜର ପୁରୁଷ ନିଜ ପିଲାଦିନର ଭୁଲ କାରଣ ବା କୌଣସି ବେମାରୀ କାରଣ ନିଜର ପୁରୁଷତ୍ୱକୁ ହରାଇ ଦେଇଛନ୍ତି ଓ ପୁଣି ବିଭିନ୍ନ ପ୍ରକାର ଔଷଧ ଖାଇବା ଯାହାଦ୍ୱାରା ତାଙ୍କର ସ୍ୱାସ୍ଥ୍ୟ ଆହୁରି ଅଧିକ ଖରାପ ହୋଇଥାଏ। ଯଦି ଆପଣଙ୍କ ନିୟନ୍ତ୍ରଣ କିଛି ସପ୍ତାହ ପାଇଁ ରାତିରେ ଶୋଇବା ପୂର୍ବରୁ ଗୋଟିଏ ଗୁଜୁରାତି ଖାଇ ଗରମ ପାଣି ପିଅନ୍ତି ଓ ତାଙ୍କର ପୁରୁଷତ୍ୱ ବୃଦ୍ଧି ହୋଇଥାଏ। ହାଡ଼ ମଜବୁତ କରିବା। ଯଦି ଆପଣ ନିଜ ହାଡ଼ ମଜବୁତ କରିବାକୁ ଚାହାନ୍ତି ତେବେ ରାତିରେ ଶୋଇବା ପୂର୍ବରୁ ଗୋଟିଏ ଗୁଜୁରାତି ଖାଇ ଗରମ ପାଣି ପିଅନ୍ତୁ ଓ ଏହା ଆପଣଙ୍କୁ କାମରେ ସହଯୋଗ କରିବ। ଏହି ସମୟରେ କେଉଁ କେଉଁ କଥା ଧ୍ୟାନ ରଖିବେ। ଅଧିକ ପାଣି ପିଇବା ଆବଶ୍ୟକ। ଗୋଟିଏ ଦିନରେ ଅତି କମରେ 3ରୁ 4 ଲିଟର ପାଣି ପିଇବା ଆବଶ୍ୟକ। ଏହି ଚେଷ୍ଟା କରିଥିବା ସମୟରେ ଚା, କଫି, କୋଲ୍ଡ ଡ୍ରିଙ୍କ୍ ସେବନ କରନ୍ତୁ ନାହିଁ। ଅଧିକ ତେବେ ଖାଦ୍ୟ ବା ଆରୋଗ୍ୟ ଖାଦ୍ୟ ଖାଆନ୍ତୁ ନାହିଁ। କୌଣସି ନିଶା ଦ୍ରବ୍ୟ ସେବନ କରନ୍ତୁ ନାହିଁ।